ନମସ୍କାର, ରେଡିଓ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ବର୍ତ୍ତମାନର କିଛି ମୁଖ୍ୟ ଖବର। ଆନେସ୍ଥେସିଆ ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ, ଭାରସାମ୍ୟ ହରାଇ ଓଲଟିଲା ବସ୍, 2 ମୃତ, 20ରୁ ଅଧିକ ଆହତ। ରାଜ୍ୟରେ ବଢ଼ିପାରେ ବିଦ୍ୟୁତ ଦର। ମରଣଯନ୍ତା ପାଲଟିଛି ବିଜୁ ଏକ୍ସପ୍ରେସ୍ ରୋଡ୍, ପ୍ରତିବାଦରେ ରାସ୍ତା ରୋକ। ଆସାମ ଏନ୍ଆର୍ସିରେ ଅନ୍ତିମ ତାଲିକା ଜାରି, ବାଦ ପଡ଼ିଲେ 19 ଲକ୍ଷ ଲୋକ। ବର୍ତ୍ତମାନ ବିସ୍ତୃତ ଖବର। ଅସ୍ତ୍ରୋପଚାର ପୂର୍ବରୁ ଦିଆଯାଇଥିବା ଆନେସ୍ଥେସିଆ ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ମେଡିକାଲରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ ଜି ଉଦୟଗିରି ଥାନା ଅନ୍ତର୍ଗତ ବୁଦୁଲିପଡ଼ାର ବିଜୟ ନାୟକଙ୍କ ସ୍ତ୍ରୀ ପ୍ରସବ ଯନ୍ତ୍ରଣା ହେବାରୁ ଗତ 27 ତାରିଖରେ ତାଙ୍କୁ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ଅସ୍ତ୍ରୋପଚାର ପୂର୍ବରୁ ଡାକ୍ତର ଦେଇଥିବା ଆନେସ୍ଥେସିଆ ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ମୃତକଙ୍କ ପରିବାର ଓ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଆନେସ୍ଥେସିଆ ଦେବା ପରେ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ଫୁଲବାଣୀ ମେଡିକାଲର ଏଡିଏମ୍ଓ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପୁବୁସାହି ନିକଟରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବସ୍ ତଳେ ଚାପି ହୋଇ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ଖଣ୍ଡପଡ଼ା ଅଭିମୁଖେ ଯାଉଥିବା ନାରାୟଣୀ ନାମକ ଏହି ଯାତ୍ରୀବାହୀ ବସ୍ ଗତକାଲି ସନ୍ଧ୍ୟାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାଜ୍ୟରେ ବଢ଼ିପାରେ ବିଦ୍ୟୁତ୍ ଦର। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଗତ May 23 ତାରିଖରେ ଦେଇଥିବା ଆଦେଶର ପୁନର୍ବିଚାର କରିବାକୁ ଏବେ ଗ୍ରିଡ୍କୋ ଓଇଆର୍ସିଙ୍କ ନିକଟରେ ଆବେଦନ କରିଛି। ରାଜସ୍ୱ କ୍ଷତିଭରଣା ଆଳ ଦେଖାଇ ରାଜ୍ୟ ସରକାର ବିଦ୍ୟୁତ୍ ଦର ବଢ଼ାଇବା ନେଇ ବାଟ ଫିଟାଇଛନ୍ତି, ଫଳରେ ବିଦ୍ୟୁତ୍ ଦର ବୃଦ୍ଧି ପାଇବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆସାମ ସରକାର ରାଷ୍ଟ୍ରୀୟ ନାଗରିକ ରେଜିଷ୍ଟର ଅନ୍ତିମ ତାଲିକା ଜାରି କରିଛନ୍ତି। ଏହି ତାଲିକାରେ 19 ଲକ୍ଷ ଲୋକ ବାଦ ପଡ଼ିଛନ୍ତି। ଏନ୍ଆର୍ସିର ରାଜ୍ୟ ସମନ୍ୱୟ ପ୍ରତୀକ ହଜାରିଆ କହିଛନ୍ତି କି ଏନ୍ଆର୍ସି ତାଲିକାରେ ସମୁଦାୟ 3,11,21,004 ଜଣ ଲୋକଙ୍କୁ ସାମିଲ କରାଯାଇଛି, କିନ୍ତୁ ଏହି ତାଲିକାରୁ 19,06,657 ଲୋକ ବାଦ ପଡ଼ିଛନ୍ତି। ଏହି ଲୋକମାନେ ଦାବିପତ୍ର ଦେଇନଥିଲେ, ସେମାନେ ଏବେ ବୈଦେଶିକ ଟ୍ରାଇବ୍ୟୁନାଲରେ ଆବେଦନ କରିପାରିବେ। ବିଜୁ ଏକ୍ସପ୍ରେସ୍ ରୋଡ୍ ପାଲଟିଛି ମରଣଯନ୍ତା, ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏହାକୁ ବିରୋଧ କରି କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ଦରିବହାଲଠାରେ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ତେବେ ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଆନେସ୍ଥେସିଆ ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ, ଭାରସାମ୍ୟ ହରାଇ ଓଲଟିଲା ବସ୍, 2 ମୃତ, 20ରୁ ଅଧିକ ଆହତ। ରାଜ୍ୟରେ ବଢ଼ିପାରେ ବିଦ୍ୟୁତ୍ ଦର। ମରଣଯନ୍ତା ପାଲଟିଛି ବିଜୁ ଏକ୍ସପ୍ରେସ୍ ରୋଡ୍, ପ୍ରତିବାଦରେ ରାସ୍ତା ରୋକ। ଆସାମ ଏନ୍ଆର୍ସିର ଅନ୍ତିମ ତାଲିକା ଜାରି, ବାଦ ପଡ଼ିଲେ 19 ଲକ୍ଷ ଲୋକ। ବର୍ତ୍ତମାନ ପାଇଁ ଏତିକି। ରାଜ୍ୟ ଓ ଦେଶ ବିଦେଶର ଖବର ପାଇଁ ଶୁଣନ୍ତୁ ରେଡିଓ ଓଡ଼ିଶା। ଧନ୍ୟବାଦ।